ଏ ଦୁନିଆରେ ସବୁଠୁ ଶକ୍ତିଶାଳୀ ପକ୍ଷୀ କ'ଣ ଜାଣନ୍ତି? ଇଗଲ ପକ୍ଷୀ। ଇଗଲ ଦୁନିଆର ସବୁଠୁ ଶକ୍ତିଶାଳୀ ହେବା ସତ୍ତ୍ୱେ ବି କାଉ ତା ପିଠିରେ ବସି ତାକୁ ଥଣ୍ଟ ମାରିବାକୁ ଚେଷ୍ଟା କରେ, କିନ୍ତୁ ଇଗଲ ପକ୍ଷୀ ତାକୁ କୌଣସି ଜବାବ ଦେଇନଥାଏ କି ମୁହଁ ବୁଲେଇ ତା ସହ ଲଢ଼ି ନଥାଏ। ସେ ତାର ଦୁଇ ଡେଣାକୁ ମେଳେଇ ଆହୁରି ଉପରକୁ ଉଡ଼ିକି ପଳାଏ। ଯେବେ ସେ ଯେବେ ଯେବେ ସେ ଉପରକୁ ଉପରକୁ ଉଡ଼ିକି ଯାଏ, ସେବେ ସେବେ କାଉର ନିଶ୍ୱାସ ନେବାଟା ବି କଷ୍ଟକର ହେଇଯାଏ ଆଉ ସେ ନିଜେ ହିଁ ଶ୍ୱାସରୁଦ୍ଧ ହେଇ ତଳେ ଖସି ପଡ଼େ। ବନ୍ଧୁ, ଆପଣ ଜାଣନ୍ତି ଯେ ଇଗଲ ପକ୍ଷୀ ଏତେ ମହାନ ଶକ୍ତିଶାଳୀ ପକ୍ଷୀ ହେବା ସତ୍ତ୍ୱେ ବି ସେ କାଉ ସହ କାହିଁକି ଲଢ଼େନି? ସେ ଜାଣିଥାଏ ଯେ କାଉ ଭଳି ଜଣେ ତୁଚ୍ଛ ପକ୍ଷୀ ପାଖରେ ସେ ଲଢ଼ିକି ତାର ଏନର୍ଜିକୁ ୱେଷ୍ଟ କରିବାକୁ ଚାହେଁନି। ସେ ଆହୁରି ଆହୁରିକୁ ଉପରକୁ ଯେବେ ଯେବେ ଯାଏ, ସେ ଅଟୋମେଟିକ୍ ତାର ଶ୍ୱାସ ରୁଦ୍ଧ ହେଇ ତଳେ ଖସି ପଡ଼େ, କାହିଁକି ନା କାଉର ଔକାତ ହିଁ ନାହିଁ ସେ ଏତିକି ଉପରେ ଉଡ଼ିପାରିବ, ତା ସହ ବରାବରି କରିପାରିବ। ବନ୍ଧୁ, ଠିକ୍ ସେହିଭଳି ଏ ଦୁନିଆରେ ବି ନା କିଛି ଦୁଷ୍ଟ ଲୋକ ଏମିତି ଥାନ୍ତି, ଆପଣ କିଛି କରିବାକୁ ଗଲେ ନା ଆପଣଙ୍କ ରାସ୍ତାର ପ୍ରତି ପାଦରେ, ଆପଣଙ୍କ ପ୍ରତି ରାସ୍ତାରେ ସେମାନେ କଣ୍ଟା ହେଇ ଆପଣଙ୍କ ପିଠି ପଛରେ ଛୁରୀ ଭୁସିବାକୁ ଚେଷ୍ଟା କରି। ଠିକ୍ ସେହିଭଳି ଆପଣ ତା ସହ ଲଢ଼ି ଆପଣଙ୍କର ଏନର୍ଜିକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଆପଣଙ୍କ ଲକ୍ଷ୍ୟରେ ଚାଲନ୍ତୁ। ସେ ଦିନେ ଠିକ୍ କାଉ ଭଳି ତାର ଅବସ୍ଥା ବି ହେବ। ଧନ୍ୟବାଦ।